sweetest smile with us. हे गाइस मु क्याथी आपण समस्त को स्वागत करुच्ची मो चैनल क्याथीस लाइफस्टाइल को। तो फ्रेंड्स आशा करुच्ची आपण माने समस्त भलर थिबे आ मो भी भलरे अछि। आ आज होची टीचर्स डे आ सार हमर जाइछंती तो मु टिके भाबिली आज तांको टिके सरप्राइज देबी काहे कि हम केबे भी टीचर्स डे रे किछि भी देनी तांको खाली चॉकलेट कोन एमती दे देछि किंतु आ किछि देनी तथापि पाखा पाखी तो किछि मिलिबनी। आ जेन्ट्स मान गिफ्ट देवाटा बहुत ही मुस्किल मो लेडीज मान कि चाहा भी आपने दे पारे तो चाह छोट जिनस भी मुझे आज तांको सरप्राइज देवाई मुझे ट्राए करुच्ची। तो मु कौन सरप्राइज देवी आसतु आगक मु आपण सहित सेयार करने को जाऊँगी आईपाई आपण मैंने मो वीडियो कनेक्ट रुहतु मो वीडियो आरंभ शेष पर्यंत देखूँ। जदि मो वीडियो भल लगुच तेज लाइक शेयर आउ सब्सक्राइब करूँ पाखरे बेल आइकन दबातु जो द्वारा मोर नुआ नुआ वीडियो नोटिफिकेशन मिल जाए। फ्रेंड्स बर्तमान मुझे जाऊँगी बाहर को देखा ए पाखापाखि सप्रे कौन मिलूँ मुझे आपको देखी आसतु जाऊँगी बर्तमान। तो वर्षा हो पारे से छताटा निहाती दरकार बाहर बर्तमान गोटे अच्छी देखा ये कौन कौन मिलूँ अच्छा देखिए कौन कौन मिलूँ। हाय এইটা maybe you have to twist. Okay, okay. এইଠି ଗୋଟେ ବହୁତ ଦିନ ପରେ ମୁଁ ଇଙ୍କ ପେନ୍ ଦେଖିବାକୁ ପାଉଛି ତ ଏଇଟା ମୁଁ ତାଙ୍କୁ ଗୋଟେ ସରପ୍ରାଇଜ ଦେବି ପେନ୍ ଦେଖନ୍ତୁ ଇଙ୍କ ପେନ୍ ତ ଏଇଟା ଭିତରେ ମୁଁ କୋଉଟା ନେବି କନଫ୍ୟୁଜ ହେଇଯାଉଛି ତାଙ୍କୁ ତ ଏଗୁଡ଼ାକ ଏତେ ଭଲ ଲାଗେନି ପୁରା ଇଏ ଗୁଡ଼ା ତ ସେଇଥିପାଇଁ ଏଇଟା ଜେଣ୍ଟେଲ୍ ଟିକେ ଦେଖାଯାଉଛି ଏଇଟା ହିଁ ନେଇନେବି। ଏଇଟା ଗୋଟେ ହାଇଲାଇଟର ତାଙ୍କ ପାଖରେ ଅଛି ଫିର୍ ବି ମୁଁ ଦେବି ବୋଲି ଭାବୁଛି ट्राए करुच्ची फ्रेंड्स मुझे आसीगली आउ देखते यहाँ सब नहीं आसी छोट छोट जिनस भी आज टे खुशी करने मैंने सब कम आसब अलग जिनस आनी भी से राग हो जाते से छोट छोट जिनस से खुशी हे से नहीं आसी तो आसतु आसला रिएक्शन कौन देखा। तो फ्रेंड्स बर्तमान पहुँची गली तो मो हजबैंड को मोर आहरी अलग काम थिला किंतु मो हजबैंड आसीजी बोली कहबार गले आउ टाइम हेनी कहीकि मुझे गलिनी तो देखा केते खुशी होती देखी ये फास्ट टाइम दूसरी गिफ्ट आसतु मो वेट करुच्छे आसला तो फ्रेंड्स बाहर को जाकि आसली खोरा होता पूरा गरम होगा गरम लगुच से काकुड़ी टे काटी काकुड़ी खावाई देखा तो आसतु खाइला सहित कथा देखा कौन गिफ्ट डिले करिवार कारण कोन मु जानि छी हस्बैंड आसी गले तांकर प्रोग्राम सरला ए मील देई छंती बैग रे पुरे के आनी ए तो देखो कौन दे मील दे एटा गोटे गिफ्ट देइछंती तो मु पर देखैबी कोन तो एटा कौन मु जानि खाउछि केन खाइ रहौ अत्ति की 200 टका खाइ दो ना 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 एटा आलू बोध हां आ कोन रे अछि एक्स्ट्रा जे खाइ दियो आ पर रात खाइबनी भात आलू को एमती करछंती
ବର୍ତ୍ତମାନ ମୋତେ ସାର୍ ଆସିଲା ପରେ ଏତେ ଇନସଲ୍ଟ କଲେ ମୁଁ ଆଉ ସେ ଇନସଲ୍ଟ ସହିପାରିଲିନି। ତ ଏଟା କିଣିକି ଆଣିକି ଦଉଛ ନା? ତାଙ୍କ ଇନସଲ୍ଟ ନ ସହିପାରିକି ତାଙ୍କ ଗିଫ୍ଟ ତାଙ୍କୁ ମୁଁ ଦେବାକୁ ଯାଉଛି। ଆଉ ଆଜିର ଭିଡ଼ିଓ ମଜା ହବ ଦେଖନ୍ତୁ। ମାନେ ତମେ କିଣିକି ଆଣିଛ ନା କଣ? ହଁ ଏଇଟା ମୁଁ କିଣିକି ଆଣିଛି। ନେ, କାହିଁକି ଦେଇ ଧର ଏଇଟା ମୁଁ କିଣିକି ଆଣିଛି ଧର। ଖୋଲ ନାହିଁ ମୁଁ କହିଲେ ଖୋଲିବ। ଧର ଲାଗି ଏତେ ଇନସଲ୍ଟ ମୁଁ ସହିପାରିନି। ମୁଁ ସହିପାରିନି। ମୁଁ ଜମା ହାପି ଟିଚର୍ସ ଡେ ଏତେ ଇନସଲ୍ଟ ମୁଁ ଜମା ସହିପାରିଲିନି। ତ ସେଇଥିପାଇଁ ଏଇଟା ହଉଛି ସାରଙ୍କର ଟିଚର୍ସ ଡେ ଗିଫ୍ଟ। ଆଉ ବାର୍ଥଡେ ଗିଫ୍ଟ କାଇଁ? ବାର୍ଥଡେ ରେ ସିଏ ଜମା ପସନ୍ଦ ଏଇଟା କରନ୍ତି। ବାର୍ଥଡେ ବେଳେ ଦେଇଥିଲେ। ମୁଁ ଆଜି ନେଇକି ଆସିଛି। ଏତେ ଇନସଲ୍ଟ କରା ହଉଛି ଆଉ ମତେ। ଏଠି ମିଶେଇ ଦେଇକି ଏଠି ଅଣା ହେଇଛି। ଦେଖ ଆଜି ଗୋଟେ ବହୁତ ବଡ ସରପ୍ରାଇଜ ତମକୁ ଦଉଛି। କଣଟା କଣ ଦେଖ। ଏଇଟା ତ ପେନ୍। ହଁ ଏଇଟା ଏଇଟା ଦେଖ ଏଇଟା କି ପେନ୍ ଦେଖ। ଏଇଟା ମାର୍କର ନା କଣ? ନା ଇଙ୍କ ଦେଖ ପେନ୍? ଇଙ୍କ ପେନ୍। ଆଜି ତମେ କୋଉଠି ଖୋଜିକି ପାଉଛ ଇଙ୍କ ପେନ୍? हैं? ଯାଇକି କଣ କୁଆଡେ ଯାଇକି ଏଇଟା ତ फ्रेंड्स ଏଇଟା ଚାଇନିଜ ହଉଛି ମାଲ ଯାକ ସବୁ ନେଇକି ଆଣିଛନ୍ତି। ଇଙ୍କ ଏଇଟା ହଉଛି ଇଙ୍କ ପେନ୍। ହଁ। ହେଲେ ବି ସେ ଖୁସି ନାହାନ୍ତି। ନା ନା ଖୁସି ନା। ଏଇଟା ମାର୍କର ହାଇଲାଇଟ। ଆଉ ସବୁଠୁ ବଡ ଗିଫ୍ଟ ଏଇଟା। ଏଇଟା କଣଟା ଏଇଟା? ଆଲମିରା? ହଁ फ्रेंड्स ମୋ ମୋବାଇଲ ପଛରେ ପଡ଼ିଛନ୍ତି ଆଲାରାମ ପାଇଁ। ତାଙ୍କ ହେଲେ ମୋବାଇଲ ରଖିବେ ଆଉ ମୋ ମୋବାଇଲ ନେବେ। ତ ସେଇଥିପାଇଁ ତାଙ୍କୁ ମୁଁ ଏଇଟା ଆଜି ଗିଫ୍ଟ ଆ କଣ ହବ ଏଇଟା? କେମିତି ୟୁଜ କରା? ବ୍ୟାଟେରୀ ପକେଇବା ପାଇଁ ବି ଅଛି ସୁବିଧା ନାହିଁ। ଅଛି ନା ଆଉ। ଏଇଟା ହଉଛି କାଇଁ କାଇଁ? ଏଇଟା ଲଗାଅ। ଏଇଟା ଏଇଟା ଅନ୍ ଅଫ୍ ମୋ। ହଁ ହଁ ହଉଛି ହଉଛି। फ्रेंड्स ଦେଖନ୍ତୁ କାହା କାହା ଘରେ କାହା କାହା ପାଖରେ ଏମିତି ଅଛି ଆଜି ଯାଏ। ମୁଁ ଏଇଟା ଟିଚର୍ସ ଡେ ରେ ସାରଙ୍କୁ ଗିଫ୍ଟ କରୁଛି। କାହିଁକି ସିଏ ମୋ ମୋବାଇଲ ପଛରେ ପଡ଼ିକି ମୋ ମୋବାଇଲ ମତେ ଦଉନାହାନ୍ତି। ସେଇଟା ପାଇଁ ଆଜି ଟିଚର୍ସ ଡେ ରେ ଦିଟା ମୋବାଇଲ ଧରିକି ତମକୁ ସଫିସିଏଣ୍ଟ ହଉନି। ମୁଁ ଆଲାରାମ ରଖୁଛି ସେଇଟା ତମ ପାଇଁ ପ୍ରୋବ୍ଲେମ ହେଇଯାଉଛି। ଏଇଟା ଯୋଉଠିକି ବି ନେଇକି ଯାଇପାରିବ। ମୋବାଇଲ ଧରିକି ପାଖରେ ରଖିବା ପାଇଁ ଏତେ ଇଏ ନାହିଁ। କରିଦିଅ ଏଇଟା ବନ୍ଦ କେମିତି ହବ? ଏଇଟା ଅଫ୍ ଅଛି ପରା। ହଉ। ଅନ୍ ଅଫ୍। କେମିତି ହେଇଛି? କ୍ୟୁଟ୍ ହେଇଛି ନା? ହେଁ ମସ୍ତ ହେଇଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ସାରଙ୍କୁ ଟିଚର୍ସ ଡେ ରେ ଗିଫ୍ଟ ଦେଇଛି। ମୁଁ ତମ କେତେ ବର୍ଷ ହେଲା ମତେ କିଛି ଦେଇନଥିଲି କୁହ? କେବେ ନାହିଁ। ଟିଚର୍ସ ଡେ ରେ ମୁଁ କେବେ ଦିଏନି। ଖାଲି ଚକଲେଟ କେତେବେଳେ କେମିତି ଟିକେ ଦେଇଦିଏ। ମୁଁ କେବେ ଦିଏନି। ଏଇଟା ହଉଛି କିନ୍ତୁ ତମର ବାର୍ଥଡେ ବେଳେ, ୱିମେନ୍ସ ଡେ ବେଳେ, ମଦର୍ସ ଡେ ବେଳେ ସବୁବେଳେ ମିଳୁଛି ତ। ଏଇଟା ମିଛ। ତାପରେ ଟେଡି ଡେ, ରୋଜ ଡେ ଆଉ ଫ୍ରେଣ୍ଡସିପ ମା ଡେ। ଏଇଟା ମିଛ। ଏଇଟା ଖାଣ୍ଟି ମିଛ। ଏଇଟା ଦେଖନ୍ତେ। ଏଇଟା କେମିତି ହେଇଛି? ବଢିଆ ହେଁ? ହେଇଛି ଏଇଟା ପିଲାମାନେ ଧଳା କଲର ଯେ ଏଇଟା ପ୍ଲାଷ୍ଟିକ ସବୁ। ହଁ ଏଇଠି ପାଖରେ କୋଉଠି ମିଳିବ ତମକୁ ଲାଇଟ୍? ହଉ ଏଇଟା ତ ମୋର ଗିଫ୍ଟ ହେଇଗଲା। ଆଉ ଏ ପେନ୍ ଟିକେ ଦେଖୁନ। ପେନ୍ ଟିକେ ଦେଖ। ବଢିଆ ପୁରା ମାନେ ସରୁ ପେନ୍ ଆଣିଦେଇଛି ଦେଖ। ପେନସିଲ ଟାଇପ କେତେ ସରୁଟା। ବଢିଆ ହେଇଛି। ନାଇଁ ଏମତିଟା। ପିଲାମାନେ ଭଲ ପେନ୍ ଟା ଦେଇଛନ୍ତି। ପୁରା ମାନେ ପୁରା ସରୁଟା ବହୁତ ପତଳା ନାଇଁ? ଆଉ ଏଇଠି ଆଉ କିଛି ନାହିଁ ଗୋଟେ ଏଇଟା ନା କିଛି ନାହିଁ। ଆଉ ଏଇଟା ଖୋଲିକି ଦେଖିବ କି? କଣଟା କହିଲ? ଇଙ୍କ ପେନ୍। ନାଇଁ ନାଇଁ ଥାଉ ଏତେ। ଏଇଟା ଗୋଟେ ମତେ ବହୁତ ଭଲ ଲାଗିଲା। ଆଜିକାଲି ମିଳୁନି ନା ଇଙ୍କ ପେନ୍ ଟା। ନାଇଁ କି? ଏଇଟା ସାରଙ୍କୁ ତାଙ୍କ ଛୁଆ ମାନେ ଦେଇଛନ୍ତି। କିଛି ନୁହଁ ଖାଲି ପେନ୍ ଗୋଟେ ଭଲ ପେନ୍ ପେନ୍ ଟେ ହଁ ଭଲ ଦେଇଛନ୍ତି। ପେନ୍। ଏଇଟା ମୋର ଗିଫ୍ଟ ତମ ପାଇଁ। ବଢିଆ ପେନ୍ ହଁ ଦେଇଛନ୍ତି। ଭଲ ପେନ୍। ସିଗ୍ନେଚର ପେନ୍। ହଁ। ପାଠ ଗୋଟେ ଟାଇରି ନା କଣ? ସେ ଗୋଟେ ପେନ୍ ଦେଇଥିଲେ ଏଇଟା ଥିଲା। ଓହୋ ଏଇ ଖାଲି ପେନ୍ ଦେଇଛି? ଓ ଏଇଟା ପେନ୍ ସବୁ ପିଲା ମିଶେଇକି ଦେଇଛନ୍ତି। ଏଇଟା ଆଉ ଗୋଟେ ପିଲା ଏକ୍ସଟ୍ରା ଦେଇଛି। ଇଏ ଦେଲା ଏଇଟା। ହଉ ଏଇଠି କଣ ଅଛି ଆପଣମାନଙ୍କୁ ଦେଖେଇବି। ଭଲ ହେଲା ଡାଇରୀ। ମୁଁ ଆଣୁଥିଲି ବେକାରଟାରେ ଆଣି ନାହିଁ ଭଲ ହେଇଛି ଡାଇରୀ। ସ୍ମଲ୍ ଡାଏରୀ। ତ ଏଇଠି କଣ ଅଛି ଦେଖୁନ? ଲେଟରଟା ଆଉ। ଗୋଟେ ପିଲା ସାରଙ୍କ ଲେଟର ଲେଖିଛି। ବାପରେ ଏଇଟା ତ ଏତେ ବଡ ଲେଟର। To Sabelas on this special occasion of Teachers' Day, I would like to take a moment to express my heartfelt appreciation to you. First of all, I sincerely apologize
always being late. Late to your class. Interesting, नहीं? बहुत सुनो, ये बहुत हाँ, गोटे पिला लेटर लिखी First of all, I sincerely apologize हाँ for always being late to your class. This is never happened our of disrespect, but because I am not a morning person, a morning person, and most of your classes are scheduled early in the day, morning classes. हाँ I was truly inspired when I heard that you choose to become a professor here in Mizoram, despite the fact that you could have chosen to teach in your on stage. own state. Later, bhai, बहुत दिन ପରେ, your dedication and commitment may go unseen or unnoticed. Yet, it makes a profound difference in the lives of students like me. I truly hope you continue to embody our college motto, learning and service, and may you always keep sharing your sweetest smile with us. As your student, we admire you greatly and deeply inspired by you. With respect and gratitude, philosophy student. Fifth semester. କିଏ ମ ସେଇଟା? ପିଲାମାନେ ସବୁ ମିଶିକି ଲେଖିଛନ୍ତି ଆଉ। ଏତେ? ସମସ୍ତେ? ହଁ ଗୋଟେ ପିଲା ଲେଖିନି ବୋଧେ ସେ ଗୋଟେ ପିଲା ଦେଲା ଯେ ସେ କେତେ ଜଣ ହେଇକି ସେମାନେ ବୋଧେ ଇଏ କରିଥିବେ ଆଉ। ମାନେ ବହୁତ ଦିନ ପରେ ଏମିତି ଲେଟର ମିଳୁଛି ଏଇଠି ସବୁ ଲେଟର ତାପରେ ଯଦି ଡିସେମ୍ବର 25 ଆଗରେ ଆମର କ'ଣ ଚାଲିଥିଲା ଗ୍ରିଟିଂସ୍ ତ ଏମିତି ଏନଭଲପରେ ଗ୍ରିଟିଂସ୍ କାର୍ଡ ବି ମିଳେ ତ ଏଠି ବି ଏବେ ବି ଚାଲିଛି ନାଇଁ ଏବେ ବି ସେ ଗ୍ରିଟିଂସ୍ ଦିଆ ନିଆ ଚାଲିଛି ତ ଏଇଟା ତାଙ୍କର ଗୋଟେ ରୋଚନ ଲୁଆ ବୋଲି ଗୋଟେ ପିଲାଟା ସେ ଦେଇଛି। ସିଏ ଜଣେ ଦେଇଥିବ ହଁ ସେ ଜଣେ ହିଁ ଦେଇଛି ସେ ଲେଟ୍ କ୍ଲାସ୍ ଆସିଛି ସେଥିପାଇଁ ଲେଖିଛି ସେ ଛୁଆ ସବୁବେଳେ ଲେଟରେ କ୍ଲାସ୍ ଆସୁଛି ତ ସାର୍ ବୋଧେ ସାର୍ ଗାଳି କରୁନ ତମେ ସାର୍ ଗାଳି କରୁନାହାନ୍ତି ତେଣୁକରି ସେ କାମ ସାର୍ ଏଇଟା ମୋ ପାଇଁ ହେଇଗଲା ସାର୍ କିଛି କାମ ଏଇଟା ସବୁ ମୁଁ ଗୋଟେ ଡାଏରୀ ଖୋଜୁଥିଲି ଏତେ ଛୋଟଟା ନାହିଁ ଚଳିବ ତ ଏତିକି ସବୁ ସାର୍ଙ୍କର ଲାଷ୍ଟ ଟାଇମ୍ ଗୋଟେ ଫାର୍ଷ୍ଟ ଇୟର୍ରେ ବହୁତ ଭଲ ଦେଇଥିଲେ ନାଇଁ କି ତ ତମ ପିଲା ବି କମ୍ ନା ବେଶୀ ପିଲା ଯୋଉଠି ସେଠି ଟିକେ ଇଏ କରିକି ଫଟୋଟା ତ ଫ୍ରେଣ୍ଡସ୍ ଆଜିର ମାନେ ସାର୍ଙ୍କର ଟିଚର୍ସ ଡେର ଗିଫ୍ଟ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ ଆଉ କ'ଣ କହିବି ସାର୍ଙ୍କର ଟିକେ ମତାମତ ଟିକେ ନେଇଯିବା ତ ଆଜି ମୋର ସରପ୍ରାଇଜ କେମିତି ଲାଗିଲା? ହଁ ବହୁତ ଭଲ ସରପ୍ରାଇଜ ଥିଲା ଯେ ବାର୍ଥଡେ ବେଳେ ଦେଇଥିବ ଚକଲେଟ ସତ କଥା କହିବାକୁ ଗଲେ ଏଇଟା ବାର୍ଥଡେ ବେଳର ଚକଲେଟ ଏବେ ଯାଇ ଅଛି ଆଉ ମୁଁ କ'ଣ କରିବି ତେଣୁକରି ଆଜି ଆଉ ଦେଇଦେବି ତ ଖାଇଦିଅ ଟିକେ ମତେ ଖାଇବାକୁ ଇଚ୍ଛା ଅଛି ତେଣୁକରି ତାଙ୍କୁ ଦେବି ବୋଲି କୁହ। ମୁଁ ଖାଇବାକୁ ଇଚ୍ଛା ତ ମତେ ମନା କରିବ ଏଇଟା ମୁଁ ଜଣେ ଖାଇଲେ ବି କିଏ କିଛି କରିପାରିବି